ପ୍ରଫିଟ୍ ଲସ୍ର ଗୋଟେ କୋଶ୍ଚିନ୍ ସମାଧାନ କରିବା। ଦେଖନ୍ତୁ, ସେ ପ୍ରଶ୍ନ କ'ଣ ଦେଇଛି। ଜଣେ ସ୍ତ୍ରୀ ଲୋକ ଗୋଟେ ଡର୍ଜନ ଅଣ୍ଡାକୁ 30 ଟଙ୍କାରେ କିଣୁଛି। ଯଦି ସେ କ'ଣ କରୁଛି, 100ଟି ଅଣ୍ଡା ବିକୁଛି, ତାପରେ ସେ କେତେ 12% ଲାଭ ପାଉଛି। ତାହେଲେ ଏ ପ୍ରଶ୍ନକୁ କେମିତି ସମାଧାନ କରିବା? ଦେଖନ୍ତୁ, ସେ ଗୋଟେ ଡର୍ଜନକୁ 30 ଟଙ୍କାରେ କିଣିଲା, ମାନେ ଆମେ ଗୋଟେ ଡର୍ଜନ ଆପଣମାନେ ଜାଣନ୍ତି କେତେ? 12। ଗୋଟେ ଡର୍ଜନ ହେଲା କେତେ? 12। ତାହେଲେ ସେ 12ଟି ଅଣ୍ଡାକୁ ଯଦି ସେ 30 ଟଙ୍କାରେ କିଣିଲା, ତାହେଲେ ସେ ଗୋଟେ ଅଣ୍ଡାକୁ କେତେ ଟଙ୍କାରେ କିଣିବ? 30 ବାଇ 12। ଆପଣ ଆକୁ କାଟି ଦିଅନ୍ତୁ। କାଟିଦେଲେ ଆପଣଙ୍କୁ କେତେ ଟଙ୍କା ପଡ଼ିଗଲା? 2 ଟଙ୍କା 50 ପଇସା, ମାନେ ଅଢ଼େଇ ଟଙ୍କା ତାକୁ ଗୋଟେ ଅଣ୍ଡା କିଣିବା ପାଇଁ ପଡ଼ୁଛି। ଗୋଟେ ଅଣ୍ଡା କିଣିଲେ ଅଢ଼େଇ ଟଙ୍କା ପଡ଼ୁଛି। ଯଦି ସେ 100ଟି ଅଣ୍ଡା କିଣୁଛି, ତାକୁ କେତେ ଟଙ୍କା ପଡ଼ିବ? 100ଟି ଅଣ୍ଡା କିଣିଲେ ଅଢ଼େଇ ଟଙ୍କା, 100, 100 ଗୁଣନ ଅଢ଼େଇ ଟଙ୍କା। ତାକୁ ଆପଣ ଗୁଣିଦେଲେ ଆପଣଙ୍କର କେତେ ହେଲା? 250 ଟଙ୍କା। ମାନେ 100ଟି ଅଣ୍ଡା କିଣିଲେ ତାକୁ 250 ଟଙ୍କା ପଡ଼ୁଛି। ତାର କିଣା ମୂଲ୍ୟ ହେଇଗଲା 250 ଟଙ୍କା। ବର୍ତ୍ତମାନ ସେ 100ଟି ଅଣ୍ଡା ବିକିବ, ଯାହାଦ୍ୱାରା ତାର 12 ପରସେଣ୍ଟେଜ ଲାଭ ହେବ। ତାହେଲେ ଦେଖନ୍ତୁ, କିଣା ମୂଲ୍ୟ ତାର 100% ହେଇଗଲା କେତେ? 250। ତାହେଲେ 100 ଯଦି 250 ହେଇଗଲା, ତାହେଲେ ଗୋଟେ କେତେ ହେବ? ଗୋଟେ ହେବ କେତେ? 100 ସମାନେ 250। ତାହେଲେ ଗୋଟେ ହେଇଗଲା 250 ବାଏ 100। ବର୍ତ୍ତମାନ ସେ କହୁଛି, 100 ଉପରେ ସେ 12 ପରସେଣ୍ଟେଜ ଲାଭ ନେବ। ତାମାନେ 100 ଉପରେ, ମାନେ 100 ପରସେଣ୍ଟେଜ ଉପରେ ସେ 12 ପରସେଣ୍ଟେଜ ଲାଭ ନେବ। ତାହେଲେ 112 ପରସେଣ୍ଟଟା କେତେ ହେବ? ଗୋଟେ ଯେତେବେଳେ ହେଇଗଲା 250 ବାଇ 100, ବର୍ତ୍ତମାନ 112, 112 ପରସେଣ୍ଟଟା କେତେ ହେବ? 250 ବାଇ 100କୁ କାଟି ଦିଅନ୍ତୁ, ନଚେତ ଆପଣ ରଖିକି ୟାକୁ ସମାଧାନ କଲେ, ଆକୁ ଆପଣ ସମାଧାନ କଲେ 250 ବାଇ 100 ଗୁଣନ 112। ଆପଣ ଆକୁ କାଟି ଦିଅନ୍ତୁ। କାଟି ଦେଇ ସମାଧାନ କଲେ ଆପଣଙ୍କର ଯେଉଁ ଉତ୍ତର ଆସିବ, ସେ ଉତ୍ତର 280 ହିଁ ହେବ। ତାହେଲେ ଆକୁ ଆପଣ କାଟି ଦିଅନ୍ତୁ। କେତେ? ଶୂନ ଶୂନ କଟିଗଲା। ପାଞ୍ଚରେ କାଟିଲେ ପାଞ୍ଚ ପଞ୍ଚା, ପାଞ୍ଚ ଦୁନେ, ଦୁଇରେ କାଟିଲେ ଦୁଇ ପଞ୍ଚା 200। 56କୁ ପାଞ୍ଚ ଗୁଣି ଦିଅନ୍ତୁ, ଆପଣଙ୍କର ଆସିଯିବ 280। କେତେ ଆସିବ? 280। ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ 280। 280 ଟଙ୍କାରେ ବିକିଲେ ତାକୁ ତାର 12 ପରସେଣ୍ଟେଜ ଲାଭ ହେବ।